ବସନ୍ତ ଋତୁ ଉପକ୍ରମ ବର୍ଷକ ବାର ମାସ ଓ ଛଅଟି ଋତୁ ଋତୁମାନଙ୍କ ମଧ୍ୟରେ ଏହା ଶେଷ ଋତୁ ଫାଲଗୁନ ଓ ଚୈତ୍ର ମାସକୁ ବସନ୍ତ ଋତୁ କୁହାଯାଏ ଫାଲଗୁନ ଚୈତ୍ର ବସନ୍ତରେ ମୃଦୁମଳୟ ମନୋହରେ ଏହି ଋତୁରେ ଶୀତର ପ୍ରକୋପ କ୍ରମେ ହ୍ରାସ ପାଏ ଦକ୍ଷିଣ ଦିଗରୁ ମୃଦୁମଳୟ ବହି ଆସେ ଶୀତଦିନେ ପତ୍ର ଝଡ଼ା ଦେଇଥିବା ତରୁଲତା ଦେହରେ କଅଁଳ ପତ୍ର ଭରିଯାଏ ନାନା ବର୍ଣ୍ଣର ଓ ନାନା ସୁବାସର ଫୁଲ ଗୁଚ୍ଛ ଧରି ସେମାନେ ହସି ଉଠନ୍ତି ଆମ୍ବ ବଉଳର ମହମହ ବାସ୍ନାରେ ଚାରିଆଡେ ମହକି ଉଠେ ଆମ୍ବ ତୋଟାର ପତ୍ର ଗହଳରୁ କୋଇଲିର କୁହୁତାନ ମନରେ ନୂଆ ଶିହରଣ ସୃଷ୍ଟି କରେ ଆକାଶ ନିର୍ମଳ ହୁଏ ଏହି ମଧୁମାସରେ ଖରାର ପ୍ରକୋପ ନଥାଏ କି ନଥାଏ ଶୀତର ଶୁଷ୍କତା ଏକ ସୁନ୍ଦର ମନ ମୁଗ୍ଧକର ପରିବେଶ ଭିତରେ ସମସ୍ତେ ଆନନ୍ଦ ଉଲ୍ଲାସରେ ମାତି ଉଠନ୍ତି ବାଡ଼ି ବଗିଚାରେ ଜୁଇ ଜାଇ ମଲ୍ଲି ମାଧବୀ ମାଳତୀ ହେନା ଆଦି ଫୁଲମାନେ ନିଜ ନିଜର ରୂପ ରଙ୍ଗ ଓ ସୁବାସରେ ଜନମନ ହରଣ କରନ୍ତି ସୋରିଷ କ୍ଷେତ ହଳଦିଆ ଲୁଗା ପିନ୍ଧି ନିଜର ଗାରିମା ଦେଖାଏ ଧାନ ଅମଳ ପରେ କୃଷକମାନେ ନାନା ରବି ଫସଲ ଓ ପନିପରିବା ଚାଷରେ ମଜିଥାନ୍ତି ଏହି ଋତୁରେ ଆସେ ଦୋଳ ପୂର୍ଣ୍ଣିମା ରାଧାକୃଷ୍ଣଙ୍କୁ ବିଭିନ୍ନ ଫୁଲରେ ସଜାଇ ଦୋଳ ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହୁଏ ନାନା ରଙ୍ଗର ଅବିର ଓ ଫୁ ଖେଳରେ ସମସ୍ତେ ମାତିଯାଆନ୍ତି ହୋଲି ଖେଳରେ ସମସ୍ତେ ନିଜ ନିଜର ରାଗ ଅଭିମାନ ଓ ଶତ୍ରୁତା ପାସୁରି ଦିଅନ୍ତି ଏହି ଋତୁରେ ବିଦ୍ୟାଧାୟନୀ ମା' ସରସ୍ୱତୀଙ୍କର ପୂଜାର୍ଚ୍ଚନା କରାଯାଏ ମୁଖ୍ୟତଃ ଛାତ୍ରଛାତ୍ରୀମାନେ ନୂଆ ପୋଷାକ ପିନ୍ଧି ମହା ଆନନ୍ଦରେ ମାତି ଯାଆନ୍ତି ଏହା ବ୍ୟତୀତ ଅଗ୍ନି ଉତ୍ସବ ବାସନ୍ତୀ ଦୁର୍ଗା ପୂଜା ବରାହ ଦ୍ୱାଦଶୀ ମହାଶିବରାତ୍ରୀ ଆଦି ପର୍ବ ପାଳିତ ହୁଏ ବସନ୍ତ ଋତୁ ଆନନ୍ଦ ଉଲ୍ଲାସର ଋତୁ ଏହି ଋତୁ ପ୍ରକୃତିର ସୁଷମା ବଢ଼ାଇବା ସହିତ ଜନଜୀବନରେ ଆନନ୍ଦ ଭରିଦିଏ